ଡକ୍ଟର ମନମୋହନ ସିଂ 1932 ମସିହାରେ କାହା ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଏବେ ପାକିସ୍ତାନରେ ଅଛି। ଛୋଟବେଳେ ହିଁ ସେ ତାଙ୍କ ମାଙ୍କୁ ହରାଇଥିଲେ। ସେଥିପାଇଁ ତାଙ୍କ ଆଈ ମା ତାଙ୍କର ଲାଳନ ପାଳନ କରିଥିଲେ। ସେଇଠାରେ ହିଁ ସେ ତାଙ୍କର ସ୍କୁଲ ଶିକ୍ଷା ଶେଷ କରିଥିଲେ। 1947ରେ ପାର୍ଟିସନ ଦ୍ୱାରା ସେ ଭାରତ ଆସିଥିଲେ। ଭାରତରେ ଇକୋନୋମିକ୍ସରେ ସେ ନିଜର ବ୍ୟାଚଲର ଏବଂ ମାଷ୍ଟର କମ୍ପ୍ଲିଟ୍ କରିବା ପରେ କେମ୍ବ୍ରିଜ ୟୁନିଭର୍ସିଟିରୁ ଇକୋନୋମିକ୍ସରେ ଡିଗ୍ରୀ ନେଇଥିଲେ ଏବଂ 1962ରେ ଅକ୍ସଫୋର୍ଡରେ ନିଜର ପିଏଚଡି କମ୍ପ୍ଲିଟ୍ କରିଥିଲେ। ସେ ତାଙ୍କର ପ୍ରଫେସନାଲ କ୍ୟାରିୟରକୁ ପଞ୍ଜାବ ୟୁନିଭର୍ସିଟିରେ ପଢ଼େଇବାରୁ ଆରମ୍ଭ କରିଥିଲେ। ତାପରେ 1971ରେ କମର୍ସ ମିନିଷ୍ଟ୍ରିରେ ଇକୋନୋମିକ୍ ଆଡଭାଇଜର ଭାବେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏଣ୍ଟ୍ରି କରିଥିଲେ। ଏହାପରେ ସେ ଇଣ୍ଡିଆର ଚିଫ୍ ଇକୋନୋମିକ୍ ଆଡଭାଇଜର ଏବଂ ଆରବିଆଇ ଗଭର୍ଣ୍ଣର ମଧ୍ୟ ହୋଇଥିଲେ। 1991ରେ ଯେତେବେଳେ ଭାରତର ଇକୋନୋମିକ୍ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଡକ୍ଟର ସିଂଙ୍କୁ ଫାଇନାନ୍ସ ମିନିଷ୍ଟର ଭାବରେ ନିଜ କ୍ୟାବିନେଟରେ ସାମିଲ କରିଥିଲେ। ଫାଇନାନ୍ସ ମିନିଷ୍ଟର ଭାବେ ସେ ଅନେକ ଐତିହାସିକ ପଦକ୍ଷେପ ନେଇଥିଲେ, ଯାହାଦ୍ୱାରା କି ଭାରତର ଅର୍ଥନୀତି ସମୃଦ୍ଧ ହୋଇଥିଲା। 2004ରେ ସେ ପ୍ରଧାନମନ୍ତ୍ରୀ ହେଲେ ଏବଂ ନିଜ 10 ବର୍ଷର ଟେନ୍ୟୁରରେ ସେ ଅନେକ ସୋସିଆଲ ୱେଲଫେୟାର ପ୍ରୋଗ୍ରାମ ଲଞ୍ଚ କରିଥିଲେ। ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍କୁ ସମ୍ଭବ କରିଥିଲେ ଏବଂ 10%ରୁ ବି ଅଧିକ ପିକ୍ ଜିଡିପି ଗ୍ରୋଥକୁ ହାସଲ କରିଥିଲେ।